ଗୋଟିଏ ସୁନ୍ଦର ପୋଖରୀରେ କମ୍ବୁଗ୍ରୀବ ନାମକ ଏକ କଇଁଛ ରହୁଥିଲା। ସେହି ପୋଖରୀକୁ ଦୁଇଟି ହଂସ ମଧ୍ୟ ପ୍ରତିଦିନ ଆସୁଥିଲେ। ସମୟକ୍ରମେ ସେମାନଙ୍କ ମଧ୍ୟରେ ଗଭୀର ବନ୍ଧୁତା ହୋଇଗଲା। ଥରେ ସେହି ଅଞ୍ଚଳରେ ଭୟଙ୍କର ମରୁଡ଼ି ପଡ଼ିଲା। ପୋଖରୀର ପାଣି ଧୀରେ ଧୀରେ ଶୁଖିବାକୁ ଲାଗିଲା। କଇଁଛଟି ବହୁତ ଚିନ୍ତିତ ହୋଇପଡ଼ିଲା। ହଂସ ଦୁଇଟି ନିଜ ବନ୍ଧୁକୁ ସାହାଯ୍ୟ କରିବାକୁ ଚାହିଁଲେ। ସେମାନେ ସ୍ଥିର କଲେ କି କଇଁଛକୁ ଏକ ବଡ଼ ହ୍ରଦକୁ ନେଇଯିବେ, ଯେଉଁଠାରେ ପ୍ରଚୁର ପାଣି ଅଛି। ହଂସ ଦୁଇଟି ଗୋଟିଏ ବୁଦ୍ଧି ବାହାର କଲେ। ସେମାନେ ଏକ ଲମ୍ବା ବାଡ଼ି ଆଣିଲେ। ହଂସ ଦୁଇଟି ବାଡ଼ିର ଦୁଇ ମୁଣ୍ଡକୁ ନିଜ ଥଣ୍ଟରେ ଧରିଲେ। କଇଁଛକୁ କୁହାଗଲା ଯେ ସେ ବାଡ଼ିର ମଝି ଅଂଶକୁ ନିଜ ପାଟିରେ କାମୁଡ଼ି ଧରିବ। ହଂସମାନଙ୍କର ଏକମାତ୍ର ସର୍ତ୍ତ ଥିଲା, ଯାତ୍ରା ସମୟରେ ତୁମେ ଆଦୌ ପାଟି ଖୋଲିବ ନାହିଁ। ଯଦି ପାଟି ଖୋଲିବ, ତେବେ ତଳେ ପଡ଼ି ମରିଯିବ। କଇଁଛ ଏଥିରେ ରାଜି ହେଲା। ହଂସ ଦୁଇଟି କଇଁଛକୁ ଧରି ଆକାଶରେ ଉଡ଼ିବାକୁ ଲାଗିଲେ। ଏହି ଅଦ୍ଭୁତ ଦୃଶ୍ୟ ଦେଖି ତଳେ ଥିବା ଲୋକମାନେ ଆଶ୍ଚର୍ଯ୍ୟ ହୋଇ କହିଲେ, ଦେଖ ଦେଖ, ହଂସମାନେ କଇଁଛକୁ କିପରି ନେଉଛନ୍ତି! ଲୋକଙ୍କ କଥା ଶୁଣି କଇଁଛଟି ନିଜକୁ ସମ୍ଭାଳି ପାରିଲା ନାହିଁ। ସେ କିଛି କହିବା ପାଇଁ ଯେମିତି ପାଟି ଖୋଲିଛି, ତୁରନ୍ତ ତାର ଧରିବା ଶକ୍ତି ଛାଡ଼ିଗଲା ଏବଂ ସେ ଆକାଶରୁ ତଳକୁ ପଡ଼ି ପ୍ରାଣ ହରାଇଲା।